ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଶୀତ ସମ୍ପର୍କିତ। ରାଜ୍ୟରେ ପହିଲି ଶୀତ, ଆଗକୁ ଆହୁରି ଖସିବ ପାରଦ, ବଢ଼ିବ ଶୀତର ପ୍ରଭାବ। ଜାଣିବା କେଉଁ କେଉଁ ସ୍ଥାନକୁ ରହିଛି ଶୀତ ପାଇଁ ୱାର୍ଣ୍ଣିଂ, ତେବେ କେଉଁ ସ୍ଥାନରେ ଅଧିକ ମାତ୍ରାରେ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି, ଜାଣିବା ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ କ'ଣ ମତାମତ ଦେଇଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରଭାବ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ହ୍ରାସ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ କମିଛି। ଏହାଦ୍ୱାରା ରାଜ୍ୟର ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀ 12.5 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ସେହିପରି ଏଠାରେ 24 ଘଣ୍ଟା ମଧ୍ୟରେ ତାପମାତ୍ରା ପ୍ରାୟ 2.5 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 3.3 ଡିଗ୍ରୀ ତାପମାତ୍ରା କମିଛି, 14.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ଅନୁଗୁଳ, ରାଉରକେଲା, କେନ୍ଦୁଝର, ଢେଙ୍କାନାଳରେ ତାପମାତ୍ରା 15 ଡିଗ୍ରୀ ତଳକୁ ରହିଅଛି। ବଡ଼ କଥା ହେଉଛି ଯେ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ 6.3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ତେବେ ଏହା ବ୍ୟତୀତ ଦେଶର ରାଜଧାନୀ ନୂଆଦିଲ୍ଲୀଠାରୁ ରାଜ୍ୟର ରାଜଧାନୀରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଆଜି ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ 18.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରେକର୍ଡ ହୋଇଛି। ଏହାଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ପହିଲି ଶୀତ ଆରମ୍ଭ ହୋଇଛି। ଉପଗ୍ରହରୁ ମିଳୁଥିବା ଜଳୀୟବାଷ୍ପ ସମ୍ପର୍କିତ ଚିତ୍ର ଅନୁଯାୟୀ ବାୟୁମଣ୍ଡଳର ଜଳୀୟବାଷ୍ପ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିଛି। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତିର ତାପମାତ୍ରାରେ ଆହୁରି ହ୍ରାସ ଘଟିବାର ସମ୍ଭାବନା ରହିଅଛି। ତେଣୁ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବା ସହ ଥଣ୍ଡାର ପ୍ରଭାବ ଆହୁରି ବଢ଼ିବା ନେଇ ଆକଳନ କରାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆହୁରି 2.4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଅଛି। ତେଣୁ ଶୀତର ପ୍ରଭାବରେ ମଧ୍ୟ ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଦର୍ଶକ ବନ୍ଧୁ, ଯାହା ହେଉ ବର୍ତ୍ତମାନ ବର୍ଷା, ବାତ୍ୟା ଓ ଘୂର୍ଣ୍ଣିଝଡ଼, ଲଘୁଚାପ ଏସବୁ ବର୍ତ୍ତମାନ ଅପସରି ଯାଇଛି। ରାଜ୍ୟରେ ପାଗ ଶୁଷ୍କ ରହିଛି। ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହୋଇଛି ଏବଂ ଆଉ ରାଜ୍ୟକୁ ଲଘୁଚାପ ବା ବାତ୍ୟାର ଭୟ ନାହିଁ। ବର୍ତ୍ତମାନ ଶୀତର ପ୍ରଭାବ ଏବେଠାରୁ ବର୍ତ୍ତମାନ ଶୀତ ପଡ଼ିବା ଆରମ୍ଭ ହେଲା। ଆଗକୁ ପାରଦ ଏଇଭଳି ଭାବରେ ଖସିବ ଏବଂ ତାପମାତ୍ରା କମିବ ଏବଂ ଥଣ୍ଡା ମଧ୍ୟ ଅନୁଭୂତ ହେବ। ଆଗକୁ ଆସିବ ଅତି ଭୟଙ୍କର ଶୀତ। ଶୀତର ସାମ୍ନା ମଧ୍ୟ ଆମକୁ କରିବାକୁ ପଡ଼ିବ। ତେଣୁ ଆମେ ଗ୍ରୀଷ୍ମର ସାମ୍ନା କରିଛେ, ବର୍ଷାର ସାମ୍ନା ବି ମଧ୍ୟ କରିଛେ। ପ୍ରତିବର୍ଷ ଏଇଭଳି ଋତୁ ପରେ ଋତୁ ଆମକୁ ଚକ୍ର ଆକାରରେ ଆମ ଚତୁଃପାର୍ଶ୍ୱରେ ଘେରି ରହିଛି ଏବଂ ବର୍ତ୍ତମାନ ବର୍ଷା ଯିବା ପରେ ଆସିଛି ଶୀତ। ଶୀତର ଆମେ ମଜା ଉଠାଇବା ଏବଂ ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗର ଯାହା ଆଲର୍ଟ ରହିବ ତା ଉପରେ ମଧ୍ୟ ନଜର ରଖିବା। ପାଣିପାଗ ବିଭାଗର ଯାହା ସଦ୍ୟତମ ସୂଚନା ଆସିବ ଶୀତ ସମ୍ବନ୍ଧରେ ସେ ସବୁ ସମ୍ପର୍କରେ ଆମେ ଆପଣମାନଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିବୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ ଏବଂ ପ୍ରତିଦିନ ଏଇଭଳି ପାଣିପାଗ ଖବରକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମେ ସକ୍ଷମ ହେବୁ। ତେଣୁ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।